ପୌର ନିର୍ବାଚନର ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ବାଙ୍କୀ ନିର୍ବାଚନ ମଣ୍ଡଳୀର ବାଙ୍କୀ ଏନ୍ଏସିରେ ନିର୍ବାଚନର ସରଗରମ ସେତିକି ବଢ଼ିବାରେ ଲାଗିଛି। ତେବେ ତିନି ପ୍ରମୁଖ ଦଳ, ଯେମିତି ଆପଣ ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ବିଶେଷ କରି ଏଥର ବାଙ୍କୀ ଏନ୍ଏସିରେ ସାଧା ସଂରକ୍ଷଣ ହୋଇଥିବା ବେଳେ, ତେବେ ତିନି ପ୍ରମୁଖ ଦଳରୁ ଏବେ ତିନି ମହିଳା ଅଣ୍ଟା ଭିଡ଼ିଛନ୍ତି ନିଜ ସପକ୍ଷରେ ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ। ତେବେ ଆମେ ଆରି ଭିତରେ ଆମେ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ଯେଉଁ ଏନ୍ଏସି ଅଧୀନସ୍ଥ ୱାର୍ଡ଼ ନମ୍ବର ଛଅରେ। ଗାଁରେ ଆପଣ ଦେଖିପାରୁଥିବେ ମୋ ପଛପଟେ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି, କିଛି ମହିଳା ମଧ୍ୟ ଅଛନ୍ତି। ତ ସିଧାସଳଖ ଦେଖିବା ଯେ ଯେତେବେଳେ 2013 ମସିହା ପରେ ଏଠି ଗୋଟେ ପ୍ରକାର ନିର୍ବାଚନ ବନ୍ଦ ରହିଥିଲା, ବିଭିନ୍ନ ଆଳ ଦେଖାଇକି ସରକାର ବିଭିନ୍ନ ସମସ୍ୟାର ଆଳ ଦେଖାଇ ନିର୍ବାଚନ ବନ୍ଦ ରଖିଥିଲେ, ପ୍ରାୟତଃ 7 ବର୍ଷରୁ ଉର୍ଦ୍ଧ ଏଠି ଗୋଟେ ପ୍ରକାର ନିର୍ବାଚନ ବନ୍ଦ ରହିଥିଲା। ତେବେ ୟାରି ଭିତରେ ଏଇ ବାଙ୍କୀ ଏନ୍ଏସିର 17 ୱାର୍ଡ଼ର 14,075 ଭୋଟର ତାଙ୍କର ସମସ୍ୟାକୁ ଜଣାଇବା ପାଇଁ ତାଙ୍କର ଯେଉଁ ପ୍ରତିନିଧି ଆବଶ୍ୟକତା ତାହା ନଥିଲା। ଏଠି ସରକାରୀ ସ୍ତରରେ ସରକାରୀ କାର୍ଯ୍ୟାଳୟକୁ ବା ବାଙ୍କୀ ଏନ୍ଏସିକୁ କେତେବେଳେ ତହସିଲଦାର ତ କେତେବେଳେ ଏଜୁଡ଼ସର ଏହାର ଦାୟିତ୍ୱ ନେଇଥିଲେ। ତେବେ ଆରି ଭିତରେ ଆମେ ଯାହା ଅଭିଯୋଗ ଆମ ପାଖରେ ପହଞ୍ଚିଛି, ବିଭିନ୍ନ ୱାର୍ଡ଼ରେ ଅନେକ ସମସ୍ୟା ରହିଛି। ତେବେ ସିଧାସଳଖ ଆଲୋଚନା କରି ଆମ ସହିତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି, ତ ଏଥର ତାଙ୍କର କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କୁ କ'ଣ କହି ତାଙ୍କ ସପକ୍ଷରେ ଭୋଟ ନିବେଦନ କରୁଛନ୍ତି ଆଲୋଚନା କରିବା। ଆଜ୍ଞା, ପ୍ରଥମତଃ ଆପଣଙ୍କ ପରିଚୟ ଦେବେ। ଆଜ୍ଞା ନମସ୍କାର, ମୁଁ ମନୋରମା ସାମନ୍ତରାୟ, ମୁଁ ବାଙ୍କୀ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଧ୍ୟକ୍ଷ ପାଇଁ ପ୍ରତିନିଧିତା କରୁଛି। ଆଜ୍ଞା, ଏଥିପାଇଁ ମୁଁ ଖୁସି ଓ ଗର୍ବିତ। ଆଜ୍ଞା, ତ କ'ଣ କହିବେ ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳିଆ ରେସ୍ପନ୍ସ ମିଳୁଛି, କ'ଣ ମୁଦ୍ଦା ନେଇ ଯାଉଛନ୍ତି? ଆମେ ଗଲା ଗତ 4 ହେଲା ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ ସେଠାରେ ଦେଖୁଛି ଲୋକମାନଙ୍କର କେତେ ସମସ୍ୟା ଭିତରେ ଏତେ ଭାବରେ ଜଡ଼ିତ, ଆମକୁ ଦେଖିଲେ ବି କାନ୍ଦ ଲାଗୁଛି। କିନ୍ତୁ ବର୍ତ୍ତମାନ ସରକାର ତ ଚାଲିଛି ବିଜୁ ଶାସନ ଦଳ, ସେମାନେ ଯେ କେତେ ପ୍ରକାର ପରିମାଣରେ ସେମାନେ ଖାଇ ସାରିକି ଏ ବାଙ୍କୀ ଏନ୍ଏସିଟିକୁ ଖୋଳ କରିସାରିଲେଣି, ଏଇଟା ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବେଳେ ଆମେ ଅନୁଭୂତି କରିସାରିଲୁଣି। କିନ୍ତୁ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା, କିନ୍ତୁ ତାକୁ ଏତେ ଜଲ୍ଦି ବି ସମାଧାନ କରିବ, କିନ୍ତୁ ସମାଧାନ କରିବାକୁ ଚେଷ୍ଟା କରିବୁ। ବାଙ୍କୀରେ ଡ୍ରେନେଜ୍ ସିଷ୍ଟମ୍ ଅତି କଦର୍ଯ୍ୟ, ତା ଉପରେ ଦୋକାନ ବଜାର ସବୁ ଗଢ଼ା ହୋଇଗଲାଣି, କିନ୍ତୁ କୌଣସି ପ୍ରକାର ଡ୍ରେନେଜ୍ ହୋଇପାରୁନି। ଶାସକ ଚାଲୁ ସେମାନେ ବି ଚାହୁଁଛନ୍ତି, ଯେହେତୁ ଆମେ ଯାଉଛୁ ଗୋଟେ ଜାଗାକୁ ଯେଉଁଠିକି ବି ଭୋଟ ଭିକ୍ଷା ମାଗିବାକୁ ଯାଉଛୁ, ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଅଛି ଯେ ଆମେ କାହିଁକି ଭୋଟ ଦେବୁ, ଆମର କ'ଣ ଏମିତି ଉନ୍ନତି ହୋଇଛି ଯେ ଆମେ କାହିଁକି ଭୋଟ ଦେବୁ, ତେଣୁକରି ସେଇ ଗୋଟିକ ସମସ୍ୟା ଅଛି। ସେମାନେ ଏମାନଙ୍କ ଯେଉଁ ବିଜୁ ଶାସନ ଦଳ ଯେଉଁ 20 ଶାସନ କରିଲେଣି ଏନ୍ଏସି ଉପରେ, ସେମାନଙ୍କର କୌଣସି ସୁଖ ସୁବିଧା ସେମାନେ ଦେଖି 20 ହେଲା ଦେଖି ଆସୁଛି, ଏସବୁ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ଯେତେବେଳେ ଇଲେକ୍ସନ୍ ଆମର ଆସୁଛି, ସେମାନଙ୍କର ପ୍ରତିଶ୍ରୁତି ଦେଇଦେଉଛନ୍ତି ଏଇଆ ଯେ ଆମେ ଏଇଟା କରିଦେବୁ, ଆମେ ସେଇଟା କରିଦେବୁ, ସେଇଟା କୌଣସି ପ୍ରକାର ଆମେ ଗଲା 20 ହେଲା ଦେଖି ଆସିଲୁଣୁ, କୌଣସି ପ୍ରକାର କାର୍ଯ୍ୟକାରୀ ହୋଇପାରୁନି। ଆଉ ଆମେ 7 ୱାର୍ଡ଼ ବୁଲୁଛୁ, 7 ୱାର୍ଡ଼ର ପ୍ରୋବ୍ଲେମ୍ ଆମେ ଶୁଣିଲୁଣୁ, ସେଥିପାଇଁ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଗୋଟିଏ କମ୍ପ୍ଲେନ୍ ବକ୍ସ ରଖିବୁ, ସେମାନଙ୍କର ଯେକୌଣସି ଅସୁବିଧା ଅଛି ସେମାନେ କମ୍ପ୍ଲେନ୍ ବକ୍ସରେ ପକାଇବେ, ସେଇ କାର୍ଯ୍ୟଗୁଡ଼ିକ 1 ଭିତରେ କମ୍ପ୍ଲିଟ୍ କରିବାର ବା ତାକୁ ସମାଧାନ କରିବାର ଚେଷ୍ଟା କରିବୁ। ଆଜ୍ଞା, ତ ଶୁଣୁଥିଲେ ସିଧାସଳଖ ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥିନୀ ବର୍ତ୍ତମାନ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଯାହା ବିଗତ ଦିନରେ ସରକାର ବିଜୁ ଜନତା ଦଳର ଯେଉଁ ବା ବାଙ୍କୀ ଏନ୍ଏସ୍ରେ ଏହା ପୂର୍ବରୁ ଯେ ଅଧ୍ୟକ୍ଷ ଥିଲେ ବିଜୁ ଜନତା ଦଳର, ଯାହା ପୂରଣ କରିନାହାନ୍ତି ତାହାକୁ ସେ ପୂରଣ କରିବେ ଲୋକଙ୍କ ପାଖକୁ କହି ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି, କିଛି ମାଆଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ, କ'ଣ ସମସ୍ୟା ରହିଛି? ବହୁତ ଗୁଡ଼ିଏ ତ ସମସ୍ୟା ରହିଛି। ଆଜ୍ଞା, ଏଇଠି ଗାଁରେ ଏଇଠି ରୋଡ଼ ଆଣିଥିଲେ କାମ, ସେଇଠି ଦେଖିଲୁ ଗୋଡ଼ି ଦେଖାଯାଉଛି, କାମ ଭଲରେ କରିପାରୁନାହାନ୍ତି, ତେଲିଆ ମୁଠିରେ ତେଲ ଦେଉଛନ୍ତି, ଘର ଯାହାର ଅଛି ତାକୁ ଘର ଦେଉଛନ୍ତି, ଯାହାର ଘର ନାହିଁ ତାକୁ ଟିକେ ଘର ବାସ ଦେଉନାହାନ୍ତି, ତେଣୁ ଚାଉଳ ଏଇଠି ଯାହାର ସବୁ କାଟିଦେଉଛୁ ରାସନ କାର୍ଡ଼ ଡରିକି ରଖୁଛନ୍ତି, ଆମକୁ ଭୋଟ ଦିଅ, ଭୋଟ ନଦେଲେ ଆମେ ତମର କାଟିଦେବୁ, ତେଣୁ ଆମେ ଚାହୁଁ ବିକାଶ ପାଇଁ ଚାହୁଁଛୁ, ଆମେ ଚାହୁଁଛୁ କିଛି ଉନ୍ନତି ହେବ, ଦେଶର ପରିବର୍ତ୍ତନ କେମିତି ହେବ, ଆମେ ଗୋଟେ ଅସୁବିଧା ଦେଖୁଛୁ, ସେଠି ଆଣିଲେ ଏଠି କଣ୍ଟ୍ରାକ୍ଟ ଆଣିଲେ ଦେଖିଲାବେଳକୁ ଏଇଠି ଗୋଡ଼ି ଚିପ୍ସ କାମ କଲେ, ତିନି ଭାଗେ ପକେଟରେ ଭର୍ତ୍ତି କଲେ, ଭାଗ୍ୟର କାମ ଦେଖେଇଲେ, ଏମିତି ସବୁ କାମ ଚାଲିଛି, ଆଉ ଅଲଗା ଲୋକଙ୍କୁ କିଛି କାମ ଦେଉନାହାନ୍ତି, ଯେତିକି ବିଜେଡ଼ି ଲୋକ ତାକୁ ସେ କଣ୍ଟ୍ରାକ୍ଟ କାମ ଚାଲିଛି। ତ ସରକାରୀ ଯୋଜନା ବହୁତ ଯୋଜନା ସହରାଞ୍ଚଳ ପାଇଁ ଆସୁଛି, ଆମର ବାଙ୍କୀ ଏନ୍ଏସି ଯେହେତୁ ଗୋଟେ ସହରାଞ୍ଚଳରେ ଯାଉଛି, ତ ନିଶ୍ଚିତ ଭାବରେ ସମସ୍ତ ସୁବିଧା ସରକାର ଯୋଗାଉଛି, କେନ୍ଦ୍ର ସରକାରଠୁ ଆରମ୍ଭ କରିକି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଆସୁଛି, କ'ଣ ଭାବୁଛନ୍ତି କାହିଁ ହରଲୁଟ ହେଉଛି, କିଏ କରୁଛ?
ସବୁ କରିଦେବି ଭୁଆ ବୁଲଉଛି ମିଛ କଥା କହିକି ଏୟା କରିଦେବୁ ତା କରିଦେବୁ ଭୋଟ ପାଇସାରିଲା ପରେ ତାଙ୍କ ଘରେ ସିଏ ଆମ ଘରେ ଆମେ ପଛରେ ଗୋଡ଼େଇଲା ଶୁଣିବାର ନାହିଁ କି କିଛି କରୁନାହାନ୍ତି କିଛି ନାହିଁ ଆମେ ଚାହୁଁଛୁ କେମିତି ଆମ ଆମେ ଭାବୁଛୁ ବିଜେପି କି ଏଥରକ ଭୋଟ ଦେବୁ ସବୁବେଳେ ତ ପାଉଥିଲେ ବିଜେଡି ଶେଷରେ ଦେଖିଲେ ଏଥର ବିଜେପି କି ଦେଇକି ଦେଖନ୍ତୁ ବିଜେପି କ'ଣ କରିପାରୁଛି ତ ଶୁଣୁଥିଲେ ଆମ ସହିତ ମା ଆଲୋଚନା କରୁଥିଲେ ପ୍ରାର୍ଥୀ ମଧ୍ୟ ଆଲୋଚନା କରୁଥିଲେ ତାଙ୍କର ଯାହା ଏ ୱାର୍ଡ଼ କଥା କୁହନ୍ତୁ ବା ବିଭିନ୍ନ ୱାର୍ଡ଼ କଥା କୁହନ୍ତୁ ସତରଟିକୁ ୱାର୍ଡ଼ ଯେଉଁଭଳି ଅବ୍ୟବସ୍ଥା ହିଁ ପଡ଼ି ରହିଛି ବିଭିନ୍ନ ସମୟରେ ବିଜୁ ଜନତା ଦଳ ବାରମ୍ବାର ଏଠି ନିର୍ବାଚିତ ହେଉଛି ଏବଂ ଲୋକମାନଙ୍କୁ ପ୍ରତାରଣା କରୁଛି ତେବେ ଏଥର ସେ ମନ ପରିବର୍ତ୍ତନ କରୁଥିଲେ କିଭଳି ଭାବରେ ଲୋକ ଠକୁଛନ୍ତି କିଭଳି ଭାବରେ ଭୋଟ୍ ନେଲା ପରେ ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି ଆଗାମୀ ଦିନରେ ସେ ଏକ ପ୍ରକାର ପରିବର୍ତ୍ତନ କରିବେ ଏବଂ ବିଜେପି ହାତକୁ ଏନ୍ଏସିର ଦାୟିତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖୁଥିଲେ କଟକ ଜିଲ୍ଲା ବାଙ୍କୀ ଖମାରାଓ ଗାଁରୁ କାଲୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।